ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା। ଏଇ ପିଠାରେ ମହକରେ ଘରେ ଏମିତି ବାସ୍ନା ଆସେ ଯେ ପିଠାଟି ତିଆରି ହେଲେ ତାହା କେବଳ ଗୋଟିଏ ଓଡ଼ିଆ ଲୋକ ହିଁ କହିପାରିବ ୟାର ଟେଷ୍ଟ ଆଉ ବାସ୍ନା କେତେ ସୁନ୍ଦର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏଣ୍ଡୁରି ପିଠାର ରେସିପି। ଏଇ ପିଠାଟି ପୁରା ତୁଳା ପରି ନରମ, ତା ସହିତ ବହୁତ ସୁନ୍ଦର ଟେଷ୍ଟି। ପ୍ରଥମାଷ୍ଟମୀ ଯେହେତୁ ଆଗକୁ ଆସୁଛି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇ ଆସିଛି। ଆପଣମାନେ ତ ପ୍ରଥମାଷ୍ଟମୀରେ ନିଶ୍ଚୟ ବନାଉଥିବେ ଏଣ୍ଡୁରି ପିଠା। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି, ତାହାର ପ୍ରଥମେ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ, ଏବେ ଦେଖିବା ଆମେ ଏଣ୍ଡୁରି ପିଠାଟି କେମିତି ବନାଉଛନ୍ତି। ପ୍ରଥମେ ମୁଁ ଏଇଠି 2 ଗ୍ଲାସ୍ ବିରିକୁ ରାତି ସାରା ଭିଜେଇ ନେଇଥିଲି ପାଣିରେ। ବିରିଟି ବହୁତ ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ବିରିରୁ ଚୋପା ବାହାର କରିବା। ମୁଁ ପ୍ରଥମେ ବିରିକୁ 2-3 ଥର ଭଲ ଭାବରେ ଧୋଇ, ତାପରେ ତାକୁ ଆଉ ଗୋଟେ ଜାଗାକୁ ପାଣି ବାହାର କରି ନେଇଛି। ଏଇଭଳି ଭାବରେ ବି ଆପଣ ଚାହିଁଲେ ବିରିରୁ ଚୋପା ବାହାର କରିପାରିବେ। ମଝିରେ ମଝିରେ ଟିକେ ଚକଟି ନେଉଥିବେ, ପୁଣି ଅଳ୍ପ ପାଣି ଦେଇକି ଆଉ ଗୋଟେ ପାତ୍ରକୁ ପାଣି ନିଗାଡ଼ି ନେଲେ ତା ସହିତ ବିରି ଚୋପା ମଧ୍ୟ ବାହାରିଯାଏ। ମୁଁ ଏଇଭଳି ଭାବରେ ପ୍ରଥମେ 2-3 ଥର ଧୋଇ ନେଲି। ବିରିର ଅଧିକା ଚୋପା ଯାହା ଥିଲା, ସେସବୁ ବାହାରିଗଲା। ତାପରେ ମୁଁ ଗୋଟେ ମାଣ ସାହାଯ୍ୟରେ ବିରିରୁ ଯେଉଁଭଳି ଭାବରେ ଚୋପା ବାହାର କରିବି, ଆପଣ ସେଇଭଳି ଭାବରେ ଦେଖିକି ଚୋପା ବାହାର କରିପାରିବେ। ଆପଣ ଯଦି ନ ଜାଣିଛନ୍ତି, ବହୁତ ଲୋକଙ୍କୁ ତ ବିରି ଚୋପା ବାହାର କରା ଜଣାଥିବ। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଏଇଭଳି ଭାବରେ ଗୋଟେ ମାଣ ନିଅନ୍ତୁ, ତା ଦେହରେ ଆପଣ ଆରାମସେ ବାହାର କରି ନେଇପାରିବେ। ମୁଁ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ବାହାର କରି ନେଇଛି। ତାପରେ ତାକୁ ଆଉ ଥରେ ଦୁଇଥର ଭଲ ଭାବରେ ଧୋଇ ନେଲା ପରେ ମୁଁ ଏଇଠି ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଅଳ୍ପ ଦେଇକି ବିରିକୁ ଅଳ୍ପ ପାଣି ଆଡ଼୍ କରିକି, 2-3 ଚାମଚ ପାଣି ଆଡ଼୍ କଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ଆପଣଙ୍କୁ ଦେଖାଉଛି। ପୁରା ଚିକଣ କରି ମୁଁ ବିରିକି ବାଟି ନେଇଛି। ଆମେ ଏଇଠି କେବଳ ବିରି ହିଁ ବାଟିଛନ୍ତି, ଚାଉଳ ମୁଁ ଶୁଖିଲା ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଏଇଠି ମୁଁ ତାପରେ 2-3 ଥର ମୁଁ କରିକି ସବୁ ବିରିକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ବିରି ମୋର ପୁରା ଚିକଣ ଅଛି। ଆପଣ ଦେଖିକି ଜାଣିପାରୁଥିବେ ବି, ଏଇଟା ବହୁତ ବହଳିଆ ବି ମୁଁ ରଖିଛି। ବିରିକୁ ଆପଣ ସବୁବେଳେ ବହଳିଆ କରିକି ବାଟିବେ। ମୁଁ ଏଇଠି ସବୁ ବିରିକୁ ବାଟି ନେଇଛି। ଏବେ ତାକୁ କଭର୍ କରିକି 4-5 ଘଣ୍ଟା ପାଇଁ ବାହାରେ ରଖିନେବା। ଏବେ ଦେଖନ୍ତୁ, ମୁଁ ଚାଉଳ ଭିଜେଇଛି। ଯେତିକି ଆମେ ବିରି ନେଇଥିଲେ, ଠିକ୍ ସେତିକି ନେବା ଚାଉଳ, ତେବେ ଯାଇକି ଆମର ପିଠାଟି ବହୁତ ସଫ୍ଟ ଆଉ ସ୍ପଞ୍ଜି ବନିବ। ସବୁବେଳେ ବିରି ଆଉ ଚାଉଳର ଭାଗ ମାପ ସବୁବେଳେ ସମାନ ରଖିବେ, ଦେଖିବେ ପିଠା ବହୁତ ହିଁ ଭଲ ବନିବ। ଏଇଠି ଦେଖନ୍ତୁ, ମୁଁ ଚାଉଳକୁ ପ୍ରଥମେ ଭଲ ଭାବରେ ଧୋଇକି 3-4 ଘଣ୍ଟା ପାଇଁ ଭିଜେଇ ନେଇଥିଲି। ତାପରେ ମୁଁ ଏଇଠି ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ତାକୁ ଗୋଟେ ଚଲା ଚଲା ସାହାଯ୍ୟରେ ଚଲେଇ ନେଇଛି। ଏଇଭଳି ଭାବରେ ମୁଁ ସବୁ ଚୁନାକୁ ବାହାର କରି ନେଇଛି। ଓଡ଼ିଶାର ପରମ୍ପରା ସତରେ ବହୁତ ନିଆରା। ଓଡ଼ିଶାରେ ତ 12 ମାସରେ 13 ପର୍ବ ପାଳନ କରାଯାଏ। ଓଡ଼ିଶାରେ ଘରେ ଘରେ ପିଠା ବି ବହୁତ ସାରା ବନାଯାଏ ପର୍ବପର୍ବାଣିରେ। ସେସବୁ କେବଳ ଗୋଟେ ଓଡ଼ିଆ ଲୋକ ହିଁ କହିପାରିବ, ଆମ ଓଡ଼ିଶାର ପରମ୍ପରା ଆଉ ପର୍ବପର୍ବାଣି କେତେ ସୁନ୍ଦର। ଏଠି 4-5 ଘଣ୍ଟା ପରେ ବିରି ମୋର ପୁରା ବହୁତ ଭଲ ଭାବରେ ଫୁଲି ଯାଇଛି। ମୁଁ ଏଇଠି ତାପରେ ଅଳ୍ପ ଅଳ୍ପ କରିକି ଆଡ଼୍ କରିଛି ଚୁନାକୁ। ଧୀରେ ଧୀରେ ଦେଇକି ଆମେ ଗୋଳେଇ ନେବା। ଯଦି ଆବଶ୍ୟକ ପଡ଼େ, ତାହେଲେ ଆମେ ପାଣି ମଧ୍ୟ ଆଡ଼୍ କରିବା, କାହିଁକିନା ଆମକୁ ଯେତିକି ଚାଉଳ ନେଇଥିଲେ ସେତିକି ବିରି ନେଇଛନ୍ତି। ଆମକୁ ଏଇଠି ସବୁ ଚାଉଳକୁ ଆଡ଼୍ କରିବା ପାଇଁ ପଡ଼ିବ। ଯଦି ପିଠଉ ଆପଣଙ୍କୁ ବେଶୀ ଶୁଖିଲା ଲାଗୁଛି, ତାହେଲେ ଆପଣ ଅଳ୍ପ ଅଳ୍ପ କରିକି ପାଣି ମଧ୍ୟ ଆଡ଼୍ କରିପାରିବେ। ମୁଁ ମଧ୍ୟ ଏଇଠି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଇଛି। ଏକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଆଉ ଅଧଘଣ୍ଟା ପାଇଁ ତାକୁ ବାହାରେ ଛାଡ଼ିଦେବା, କାହିଁକିନା ଚାଉଳକୁ ବି ଟିକେ ଭିଜିବାର ଅଛି। ଆମେ ଯେହେତୁ ଚୁନାକୁ ଶୁଖିଲା କରିକି ଗ୍ରାଇଣ୍ଡିଙ୍ଗ କରି ନେଇଥିଲେ, ତାକୁ ଆଉ କିଛି ସମୟ ଛାଡ଼ିଦେଲେ ସେଇଟା ଭଲ ଭାବରେ ବିରି ଆଉ ଚାଉଳ ଭଲ ଭାବରେ ମିଶିଯିବ। ମୁଁ ଏଇଠି ସବୁ ବିରି ସହିତ ସବୁ ଚାଉଳକୁ ଗୋଳେଇ ନେଇଛି ଭଲ ଭାବରେ। ମୋର ଯେହେତୁ ଏଇ ଜାଗାଟା ଟିକେ ଛୋଟ ଥିଲା, ମୁଁ ସେଇଥିପାଇଁ ଆଉ ଗୋଟେ ବଡ଼ ଜାଗାକୁ ବାହାର କରି ନେଇଛି। ବାହାର କରି ସାରିଲା ପରେ ମୁଁ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେଇଛି। ଆପଣ ଜମା ବି ଚାଉଳ ବିରିର ବେଟରକୁ ଜମା ବି ପାଣିଆ କରିବେନି। ପାଣି ବେଶୀ ଦେଇଦେଲେ ଏଇଟା ଜମା ବି ପିଠା ବନେଇ ହେବନି। ମୁଁ ଏବେ ସେଥିରେ ଆଡ଼୍ କରିଛି ସ୍ୱାଦ ଅନୁସାରେ ଲୁଣ। ଆପଣ ଏଇଠି ଦେଖିକି ତ ଜାଣିପାରୁଥିବେ ଏଇଟା କେତେ ବହଳିଆ ଅଛି। ଏବେ ଚାଲନ୍ତୁ, ଆମେ ପିଠା ପାଇଁ ପୁର ପ୍ରସ୍ତୁତ କରିବା। ମୁଁ ଏଇଠି ପ୍ରଥମେ ଗୋଟେ ବଡ଼ ନଡ଼ିଆକୁ କୋରି ନେଇଛି। ତା ସହିତ ନେଇଛି ଗୋଟେ କପ୍ ପାଖାପାଖି ଗୁଡ଼, ଗୁଜୁରାତି କିଛି, ତା ସହିତ ଗୋଲମରିଚ କିଛି। ଗୋଲମରିଚ, ଗୁଜୁରାତି ପକାଇବା ଦ୍ୱାରା ପୁରରେ ଟେଷ୍ଟ ବହୁତ ଭଲ ଆସିଥାଏ। ଏଇ ପିଠାଟି ଯେହେତୁ ଆମେ ହଳଦୀ ପତ୍ରରେ ବନାନ୍ତି, ପିଠାର ବାସ୍ନାଟି ବହୁତ ହିଁ ସୁନ୍ଦର। ପ୍ରଥମେ ଗ୍ୟାସ୍ ଅନ୍ କରି ବସେଇ ନେଇଛି ଗୋଟେ କରେଇ। ସେଥିରେ ଦେଇଦେଇଛି ଅଳ୍ପ ଟିକେ ପାଣି। ଯେହେତୁ ମୁଁ ଶୁଖିଲା ଗୁଡ଼ ନେଇଛି ଏଇଠି, ସେଥିପାଇଁ ଟିକେ ପାଣି ଆଡ଼୍ କରିଛି। ଯଦି ଆପଣ ପାଣିଆ ଗୁଡ଼ ନିଅନ୍ତି, ତାହେଲେ ଖାଲି ମଧ୍ୟ ନେଇପାରିବେ। ଗୁଡ଼ ଟିକେ ଭଲ ଭାବରେ ମେଲ୍ଟ ହେଇଗଲା ପରେ ଆମେ ସେଥିରେ ଆଡ଼୍ କରିବା ନଡ଼ିଆକୁ। ଆପଣ ଚିନିରେ ମଧ୍ୟ ଏଇ ପିଠାକୁ ବନେଇ ପାରିବେ। ଆପଣ ଯଦି ଚିନିରେ ବନେଇବା ପାଇଁ ଚାହୁଁଛନ୍ତି ଏଇ ପିଠାକୁ, ତାହେଲେ ଆପଣ ପ୍ରଥମେ ନଡ଼ିଆକୁ ଟିକେ ଭାଜି ନେବେ, ତାପରେ ସେଥିରେ ଆଡ଼୍ କରିବେ ଚିନିକୁ। କିନ୍ତୁ ପୁର ଗୁଡ଼ରେ ବନେଇଲେ ଟିକେ ଅଧିକା ଟେଷ୍ଟ ମୋତେ ଲାଗେ। ମୁଁ ସେଥିପାଇଁ ପ୍ରାୟ ସବୁ ପୁରକୁ ଗୁଡ଼ରେ ହିଁ ବନେଇଥାଏ। ଆପଣଙ୍କ ଇଚ୍ଛା, ଆପଣ ଯେମିତି ଭାବରେ ବନେଇ ପାରିବେ। ଏବେ ସେଥିରେ ଆଡ଼୍ କରିଦେଇଛି ଗୋଲମରିଚ ଆଉ ଗୁଜୁରାତିକୁ। ମୁଁ ଏଇଠି ଗୋଲମରିଚ, ଗୁଜୁରାତିକୁ ଗୁଣ୍ଡ କରିକି ନେଇଯାଇଥିଲି। ଏବେ ଦେଖନ୍ତୁ, ମୁଁ ଏବେ ସେଥିରେ ଆଡ଼୍ କରିଛି ନଡ଼ିଆକୁ। ନଡ଼ିଆକୁ ଆଡ଼୍ କଲା ପରେ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା କିଛି ସମୟ ପାଇଁ। ନଡ଼ିଆରୁ ପାଣି ଯାହା ଅଛି ସବୁ ଶୁଖିଗଲା ପରେ ଆମର ପୁର ପୁରା ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଆପଣ ବି ବାରମ୍ବାର ଗୋଳଉଥିବେ, ନହେଲେ ଏଇଟା ତଳୁ ଲାଗିଯିବ, ପୁର ପୋଡ଼ିଯିବ, ଜମା ବି ଭଲ ଲାଗିବ ନାହିଁ ପୁରର ଟେଷ୍ଟ। ଆପଣ ଯେତେବେଳେ ପୁର ବନାଉଛନ୍ତି, ଜମା ବି ଛାଡ଼ିକି ଯାଆନ୍ତୁ ନାହିଁ, ବାରମ୍ବାର ତାକୁ ଚଲାଉଥାନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଲେ ହିଁ ମୁଁ ଆଗକୁ ଆଗକୁ ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିପାରିବି ଆପଣମାନଙ୍କ ପାଇଁ। ଆଉ ମୋତେ ବି ବହୁତ ଖୁସି ଲାଗିବ ଆପଣମାନଙ୍କ ଭଲ ପାଇବା ପାଇଲେ ହିଁ। ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଆଗକୁ ଆଗକୁ ନେବ। ଏଇଠି ଆମର ନଡ଼ିଆରୁ ପାଣି ସବୁ ଶୁଖିଗଲାଣି, ପୁର ମଧ୍ୟ ବହୁତ ଭଲ ଭାବରେ ହେଇଗଲାଣି। ଆପଣ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ବନିଛି ପୁରଟି ଆମର, ବହୁତ ସୁନ୍ଦର ବି ଦେଖାଯାଉଛି। ଏବେ ଚାଲନ୍ତୁ ବନ୍ଦ କରିଦେବା ଗ୍ୟାସ୍ର ଫ୍ଲେମ୍କୁ। ଏବେ ପୁରକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ଏପଟେ ଦେଖନ୍ତୁ, ମୁଁ ବସେଇ ନେଇଛି ଗ୍ୟାସ୍ ଅନ୍ କରି ଗୋଟେ କରେଇ। ସେଥିରେ ଦେଇଦେଇଛି ଗୋଟେ ଗ୍ଲାସ୍ ପାଖାପାଖି ପାଣି। ତାପରେ ସେଥିରେ ଗୋଟେ ଷ୍ଟିମରକୁ ବସେଇ ନେଇଛି। ଆପଣଙ୍କ ପାଖରେ ଯଦି ଇଡଲି ଛାଞ୍ଚ ଅଛି, ତାହେଲେ ଆପଣ ଇଡଲି ଛାଞ୍ଚରେ ମଧ୍ୟ ବହୁତ ବଢ଼ିଆ ଭାବରେ ବନେଇ ପାରିବେ। ମୁଁ ଏଇଠି ହଳଦୀ ପତ୍ରକୁ ଭଲ ଭାବରେ ଧୋଇକି ଦୁଇ ଖଣ୍ଡ କରି ନେଇଯାଇଛି। ମୁଁ ଏଇଠି ଷ୍ଟିମ୍ ଦେବା ପାଇଁ ଯେଉଁ ସେଇ ଷ୍ଟିମର ଷ୍ଟାଣ୍ଡଟି ମୁଁ ଅନଲାଇନରୁ କିଣିଥିଲି। ଆପଣଙ୍କୁ ସେଇଟା ବାହାରେ ମଧ୍ୟ ମିଳିଯିବ ଯେକୌଣସି ଦୋକାନରେ। ତାପରେ ନହେଲେ ଆପଣ ଅନଲାଇନରୁ ମଧ୍ୟ ଅର୍ଡ଼ର କରିପାରିବେ। ଦେଖନ୍ତୁ, ମୁଁ ଏଇଠି ପ୍ରଥମେ ବେଟରକୁ ନେଇଯାଇଛି ହଳଦୀ ପତ୍ରରେ। ପତ୍ରର ମଝିରେ ଆମେ ପୁରକୁ ଦେବା। ମୁଁ ଏଇଠି 2 ବଡ଼ ଚାମଚ ପାଖାପାଖି ପୁର ନେଇଛି। ପୁରରେ ଆପଣ ଚାହିଁଲେ ଛେନା ମଧ୍ୟ ଆଡ଼୍ କରିପାରିବେ। ମୁଁ କିନ୍ତୁ ଏଇଠି ଛେନା ଆଡ଼୍ କରି ଟିକେ ଅଧିକା ରହିଲେ ପିଠା ବହୁତ ହିଁ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଅଧିକ କରିକି ପୁର ନେଇଛି। ଆପଣ ଆପଣଙ୍କ ହିସାବରେ ନେଇପାରିବେ। ମୁଁ ଏଇଠି ଆଉ ଗୋଟେ ପିଠା ମଧ୍ୟ ଆପଣଙ୍କୁ କରିକି ଦେଖାଉଛି। ପ୍ରଥମେ ଦେଢ଼ ବଡ଼ ଚାମଚ ମୁଁ ଏଇଠି ନେଇଛି ବିରି ଚାଉଳର ବେଟରକୁ। ତାପରେ ତାକୁ ଭଲ ଭାବରେ ସ୍ପ୍ରେଡ୍ କରି ନେଇଛି। ତାପରେ ମଝିରେ ମୁଁ ଆଡ଼୍ କରିଛି ପୁରକୁ। ତାପରେ ଦୁଇ ହାତ ସାହାଯ୍ୟରେ ପିଠାକୁ ଚାପି ନେବେ, ଅଳ୍ପ କି ଟିକେ ପ୍ରେସ୍ କରିନେବେ। ପୁର ସବୁ ମଝିରେ ରହିଯିବ, ଦୁଇ ପଟ ସାଇଡ଼ରୁ ପିଠଉ ରହିଯିବ। ଏବେ ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁ ପିଠାକୁ ବନେଇ ନେଇଛି। ତା ଉପରେ ତା ଉପରେ କରିକି ରଖିଲେ ମଧ୍ୟ ଏଇଟା ପିଠାର କିଛି ନଷ୍ଟ ହେବାର ନାହିଁ, କାହିଁକି ନା ପାଣି ଆମର ଏଇଠି ପୁରା ଫୁଟି ଯାଇଛି, ତ ଜମା ବି ସ୍ପ୍ରେଡ୍ ହେବ ନାହିଁ। ଏଇଭଳି ଭାବରେ ମୁଁ ସାତ ଆଠଟି ପିଠାକୁ ତା ଉପରେ ଉପରେ ରଖି ନେଇଛି। ତାପରେ ତାକୁ ଭଲ ଭାବରେ କଭର କରି ନେବେ, ଯେମିତି କୌଣସି ସାଇଡ଼ରୁ ଆପଣଙ୍କର ବାମ୍ଫ ବାହାରି ନଯାଏ। ଏଇଠି ପାଖାପାଖି କଭର କରି ନେଲାର ମୋର 25 ମିନିଟ୍ରୁ 30 ମିନିଟ୍ ହେଇଗଲାଣି। ମୁଁ ଏବେ ଗୋଟେ ଛୁରୀ ସାହାଯ୍ୟରେ ତାକୁ ଚେକ୍ କରି ନେଉଛି। ଏଇଠି ମୋର ପିଠା ବହୁତ ଭଲ ଭାବରେ ସିଝି ଯାଇଛି, ତା ସହିତ ବହୁତ ସଫ୍ଟ ମଧ୍ୟ ବନିଛି। ମୁଁ ଏଇଠି ସବୁ ପିଠାକୁ ବାହାର କରି ନେଇଛି ଗୋଟେ ପ୍ଲେଟ୍ରେ। ଏଠି ଆମର ପ୍ରସ୍ତୁତ ହେଇଗଲା ପ୍ରଥମାଷ୍ଟମୀ ସ୍ପେଶାଲ ପିଠା। ଆପଣ ନିଶ୍ଚୟ ପ୍ରଥମାଷ୍ଟମୀରେ ବନାନ୍ତୁ ଏଇ ପିଠା। ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ପୁଣି ଗୋଟେ ନୂଆ ଭିଡ଼ିଓରେ। ଏତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ।